ଆରେ ବାପା ତମେ କୁଆଡ଼େ ଯାଇଥିଲ? ଆରେ ମୁଁ କୁଆଡ଼େ ଗଲି ନ ଗଲି ତୋର କ'ଣ ହେଲା? ହଉ କହ ତୋର ପାଠପଢ଼ା କେମିତି ଚାଲିଛି ସ୍କୁଲରେ? ହଁ ବାପା ଠାକୁରଙ୍କ ଦୟାରୁ ସ୍କୁଲରେ ପାଠପଢ଼ା ଭଲ ଚାଲିଛି ଆଉ। ଆରେ ଏ ବର୍ଷ ତୋର ପରୀକ୍ଷାରେ କେତେ ମାର୍କ ଆସିବ? ବାପା ଆଉ 50-100 ଆସିବ ବୋଧେ ଆଉ। ଶଳା ସ୍କୁଲକୁ କ'ଣ ପାଇଁ ଯାଉଛୁ ରେ? ଏଇ 50-100 ମାର୍କ ଆଣିବାକୁ ଯାଉଛୁ? ବାପା 50-100 ମାର୍କ ଆସିବନି ତ ଆଉ କେତେ ମାର୍କ ଆସିବ? ମୋର 500-600 ମାର୍କ ଦରକାର ହେଲା। ଭଲ ମାର୍କ ଆଣିକି ତ କଲେଜରେ ପଢ଼ିବୁ, ଝିଅ ଫିଅ ପଟେଇବୁ। ହଁ ବାପା ତ ଠିକ୍ କଥା କହିଲେ। ହଉ ବାପା 500-600 ମାର୍କ ଆଣିବା ପାଇଁ ଚେଷ୍ଟା କରିବା ଆଉ। ଆରେ ତୋର ସାଙ୍ଗ ଆଜି କୁଆଡ଼େ ଗଲା? ଆଜି ଆସିନି ନା କ'ଣ ସେ? ବାପା ସେ ଆଜି ଆସିନି, ତାର ଗୋଟେ କ'ଣ କାମ ଥିଲା ସେଥିପାଇଁ କହିଥିଲା ଆସିବନି ଆଉ। ଆରେ ସାଙ୍ଗ ଏ ବୁଢ଼ାଟା କିଏ ବେ? ଆରେ ସାଙ୍ଗ ତୁ କ'ଣ ଆଜି ଆସିବୁନି କହୁଥିଲୁ ବା? ହଉ ଆସିଲୁ ଭଲ ହେଲା ଆଉ। ଆରେ ପୁଅ ଇଏ କ'ଣ ତୋର ସାଙ୍ଗ? ହଁ ବାପା ଏ ମୋର ସାଙ୍ଗ। ଇଏ କ'ଣ ତୋର ନଣ୍ଡା ମୁଣ୍ଡିଆ ସାଙ୍ଗ? ଆରେ କ'ଣ ମତେ କ'ଣ ନଣ୍ଡା ମୁଣ୍ଡିଆ କହିଲ? ତୁ ଛୁଡ଼ି ପୁଅ ନଣ୍ଡା ଭଳିଆ ଦେଖାଯାଉଛୁ।